ମୁଁ କାଳ ମହାକାଳ କାଳ କାଳ ମହାକାଳ ମୋ ଇଙ୍ଗିତରେ ଚାଲେ ସୃଷ୍ଟି ମୁଁ ଚାହିଁଲେ ନିମିଷକ ମଧ୍ୟରେ କରିପାରେ ସୃଷ୍ଟିକୁ ଧ୍ୱଂସ ବିଧ୍ୱସ୍ତ ମୁଁ କାଳ ମହାକାଳ ଜାଣି ରଖ ଶୁଣି ରଖ ରାଜା ଓ ପ୍ରଜା ଅନ୍ଧ ଯୁଗ କଳି ଯୁଗ ଅନ୍ଧ ବୁଝାମଣା ଧନ ହେବ ପ୍ରବଳ ଧନୀରେ ଧନୀ ରାଜା ହେବେ ଲୋଭାଗ୍ରସ୍ତ ମୁଁ କାଳ ମହାକାଳ ଶାସକ ଲୁଣ୍ଠନ ମଧ୍ୟରେ ନଥିବ ପ୍ରଭେଦ ଏ ଦେଶ